ଦେଖନ୍ତୁ ଝିଅ ଆମର ପସନ୍ଦ ହେଇଛି, ଏବେ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ। ଦେଖନ୍ତୁ ମୁଁ ମତ ଦେବା ଆଗରୁ ଟିକେ ଭଉଣୀ ପଚାରିଲେ ଭଲ ହୁଅନ୍ତା, କ୍ଷମା କରିବି ଆସୁଛି। ଦେଖ ଝିଅ ତତେ କଥା ପଚାରିଥାନ୍ତି। ହଁ ଭାଇ ପଚାରୁନୁ। ତୁ ଯଦି କାହା କଥା ଦେଇଛି ମୋତେ କହିଦେ, ମୁଁ ପସ୍ତାବରେ ଆଗେଇବିନି। ନାଇଁ ଭାଇ ତୋ କଥା କେବେ ମୁଁ ବାହାରି ଯାଇଛି, ତୋ ଦେହ ଶୁଣୁଛି ଭାଇ, ମୁଁ କାହାକୁ ବି କଥା ଦେଇନି, ତୁ ଯୋଉଠି କହିବୁ ମୁଁ ସେଇଥିରେ ରାଜି। ଆମେ ଆସୁଛୁ, ଯାହା ଜଣେଇବା କଥା ଟିକେ ଶୀଘ୍ର ଜଣେଇବି। ଭାଇ ମୋତେ ଭୁଲ ବୁଝିବୁ, ସେଇଦିନ କହିବା ପାଇଁ ମୋର ସାହସ ହେଲାନି, ମୁଁ ଗୋଟେ ପୁଅକୁ ଭଲ ପାଉଛି ଆଉ ତା ସହ ପଳେଇ ଆସିଛି, କ୍ଷମା କରିଦେବୁ ମୋତେ। ତମର ଯଦି ପସିଲେ ବଡ଼ ନଥିଲା ବାହୁଦୁର କ'ଣ ପାଇଁ, ତମର ଯଦି ଇଚ୍ଛା ନଥିଲା ଆସ୍ତଳ କ'ଣ ପାଇଁ, ମୁଁ ତମ ସହିତ ରହିପାରିବି। ଭାଇ ଭାଇ ଯେ ତୁ କାହାକୁ ଖୋଜୁଛୁ? ମୁଣ୍ଟୁ ଭାଇ ମୋ ଭାଇ କାଇ ଆଜି ତାହେଲେ ତୋ ଭାଇ କଥା ମନେ ପଡ଼ିଲା? ନାଇଁ ଏମିତି କ'ଣ କହୁଛୁ ଭାଇ, ତୁ ସିନା ଘର ଛାଡି ଚାଲିଗଲୁ ଆଉ ତାପରେ ତମ ଭଉଣୀର ଯଦି ଏତେ ଗୁଣ ଥିଲା ଆମ ସାଙ୍ଗେ ବନ୍ଧୁ ବାନ୍ଧିବାର ନଥିଲା, ତମ ଲାଗି ଆମ ମାନ ସମ୍ମାନ ସବୁ ମାଟିରେ ମିଶିଗଲା, କୋଉ ମୁହଁରେ ଏକି ଠିଆ ହେଇଛ? ଚାଲ ରେ ପୁଅ ଶୁଣ ରେ, ଇଏ ଗୋଟେ ଭାଇ, ନିଜ ଭଉଣୀକୁ ସମ୍ଭାଳିବନି, ଇଏ ଗୋଟେ ଭାଇ। ତୋ ଦିଅ ଶୁଣୁଛି ଭାଇ, ମୁଁ କାହାକୁ ବି କଥା ଦେଇନି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ସେୟାର କରନ୍ତୁ ଜଣେ ଭାଇ ପାଇଁ। ଜୟ ଜଗନ୍ନାଥ।